ବାଲିଯାତ୍ରା ପାଇଁ ବଢୁଛି ଉତ୍ସାହ। ଚଳିତ ବର୍ଷ ବାଲିଯାତ୍ରାକୁ ଜାକଜମକର ସହ କରିବାକୁ ପଡିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। କେଉଁଠି ଗଛ ମୂଳରେ ପିଣ୍ଡି କାମ ଚାଲିଛି ତ କେଉଁଠି ଗଛଗୁଡ଼ିକୁ ନୂଆ ରୂପ ଦେବା ପାଇଁ ରଙ୍ଗବେରଙ୍ଗର ଚିତ୍ର କରାଯାଇ ଆକର୍ଷଣୀୟ କରାଯାଉଛି। ଚଳିତ ବର୍ଷ ବାଲିଯାତ୍ରା ହେବ ସମ୍ପୂର୍ଣ୍ଣ ନିଆରା। ଲକ୍ଷାଧିକ ଜନସମାଗମ ଭିତରେ ବ୍ୟବସାୟ ମନୋରଞ୍ଜନ ସହିତ ଜିଲ୍ଲା ପ୍ରଶାସନ ଦେଇଛି ଆଧ୍ୟାତ୍ମିକତାକୁ ପ୍ରାଧାନ୍ୟ। ବାଲିଯାତ୍ରା ପଡ଼ିଆରେ ଥିବା ପବିତ୍ର ଗଡ଼ଗଡ଼ିଆ ପୀଠ ଯେଉଁଠି ଚୈତନ୍ୟ ମହାପ୍ରଭୁ ରାତ୍ରି ଯାପନ କରିଥିଲେ ସେହି ସ୍ଥାନରେ ସାଧୁ ସନ୍ଥଙ୍କର ସମାଗମ ହେବ। ବ୍ୟବସାୟିକ ପରିବେଶ ଭିତରେ ଶୁଭିବ ନାମଯଜ୍ଞ। ଦିନ ସମୟରେ ଅନୁଷ୍ଠିତ ହେବ ଯଜ୍ଞାନୁଷ୍ଠାନ। ସନ୍ଧ୍ୟାରେ ଓଡ଼ିଶାର ଗଙ୍ଗା ମହାନଦୀଙ୍କ ବନ୍ଦନା ସହିତ ଆଳତୀ ହେବ। ଏଭଳି ଭକ୍ତିମୟ ପରିବେଶ ସୃଷ୍ଟି କରିବ ନିଆରା ପରମ୍ପରା। ବ୍ୟବସାୟିକ ଭିଡ଼ ଭିତରୁ ଆଧ୍ୟାତ୍ମିକତାର ବାର୍ତ୍ତା ଦେବ ଚଳିତ ବର୍ଷର ବାଲିଯାତ୍ରା। ମହାନଦୀରେ ମହାଆଳତୀ ପ୍ରତ୍ୟେକ ଦିନ ଅପରାହ୍ନ 5:30 ନଦୀ ପୂଜା ସହିତ ଆଳତୀ କରିବେ। ତତ୍ସହିତ ଯଜ୍ଞ ଏବଂ ସତ୍ସଙ୍ଗ, ସତ୍ସଙ୍ଗରେ ଗୁରୁବାଦ ବର୍ତ୍ତମାନ ଘଡ଼ିଛନ୍ତି ମୁହୂର୍ତ୍ତରେ ସମୟ ଯେଉଁଭଳି ଅବସ୍ଥାରେ ଗତି କରୁଛି ସେ ପାଇଁ ଆମେ କେମିତି ସଜାଗ ହେବା, ନିଜକୁ ପ୍ରସ୍ତୁତ କରିବା, ଗଢ଼ିବା, ଏହି ଦୁଃସମୟରୁ ବିଶ୍ୱକୁ ରକ୍ଷା କରିବା ପାଇଁ ଏ ମହାଯଜ୍ଞର ନିତ୍ୟାନ୍ତ ଆବଶ୍ୟକ। ମହାଯଜ୍ଞରେ ବରାହଙ୍କ ନାଭି କମଳରେ ବ୍ରହ୍ମକ୍ୟାକର ମହାମନ୍ତ୍ରରେ ଅଜପା ସୂତ୍ରରେ ମୋର ପରମ ପୂଜ୍ୟ ଆହୁତି ପ୍ରଦାନ କରିବି। ଚଳିତ ବର୍ଷ ପ୍ରଥମ ଥର ପାଇଁ କଟକ ଇନ୍ କଟକର ଏକ ନୂଆ ପାଭିଲିୟନ ପ୍ରସ୍ତୁତ କରାଯାଇଛି ଯେଉଁଠି ରହିବ କଟକର ସମସ୍ତ ଐତିହ୍ୟ ସ୍ଥାନ। ଗୋଟିଏ ସ୍ଥାନରେ ରହିବ ବାବା ଧବଳେଶ୍ୱର ପୀଠ, ଗିର୍ଜା, ଚର୍ଚ୍ଚ, ଗୁରୁଦ୍ୱାର, କଟକ ରେଳ ଷ୍ଟେସନ ଓ ହାଇକୋର୍ଟ। ବାଲିଯାତ୍ରା ତଳ ପଡ଼ିଆରେ ପ୍ରଥମ ଥର ପାଇଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବିଶାଳ ଷ୍ଟାଣ୍ଡ ଆର୍ଟ ମଧ୍ୟ କରିବେ। ସେଥିପାଇଁ ମଧ୍ୟ ପ୍ରସ୍ତୁତ ଆରମ୍ଭ ହୋଇଥିବା ବେଳେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆସି ନିଜେ ତଦାରଖ କରୁଛନ୍ତି। କଟକର ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।